नमस्कार मॉर्निंग बॉस को स्वागत करछी मुसपना नजर पकाइबा हेडलाइंस उपरे कुनी झियो पई तरली लानी बाबू को हृदय हिटलर थारु बळीगला केंद्रापडा एडीएम को अहंकार भौणी रो हत्याकारी को धरिबा पई गोडो धरी नेहुरा हेला नाबालिका सुणी कि भी नसुनिया भली चाली गले सरकारी बाबू राज्य रे बढ़ी चली शिशु निखोज घटना अनुगुल रु 20 दिन रो शिशु पुत्र गायब नीलगिरी रु निखोज नाबालिकार 15 दिन पर भी मिलूनी पता सेपटे मयूरभंज रु 3 दिन पर मिलिला नाबालक मृतदेह अरुण को विरुद्ध रे एक्शन केबे बहिष्कार पाई बीजेपी और कांग्रेस पक्ष जोर धरला दाबी समीर महांती कहले मंत्री पद रे रहिले परिकु मिलिबनी न्याय 21 रु दल करिवो पदयात्रा खोलिब श्रीमंदिर अन्य मंदिर केबे बाकी मंदिर खोलिबा नै निष्पत्ति नेउ पर नहंती राज्य सरकार मंदिर खोलिबा को पछ घुंचा काहेकि उठिला प्रश्न भक्तों मधरे बढ़िला असंतोष विद्युत तार साजिछि काल शिकारी चरा भूई पाल्टिछि ब्रह्मगिरी रेंजर काशी झरिया जंगल तार बिछाई बेधड़क शिकार करुछंती माफिया विद्युत संस्पर्शरे आसि पशु नुहे मनुष्यक मध्य जाउछि जीवन ଏବଂ ବଢ଼ିବ ଶୀତ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଛି ଘନ କୁହୁଡ଼ି ଅଥରରୁ ପୁଣି ଖସିବ ପାରଦ ବୃଦ୍ଧି ପାଇବ ଥଣ୍ଡା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଏଥର ସମ୍ପୂର୍ଣ୍ଣ ଖବର କୁନି ଝିଅ ପାଇଁ ତରଳିଲାନି ବାବୁଙ୍କ ହୃଦୟ ହିଟଲର ଠାରୁ ବଳିଗଲା ବାବୁଙ୍କ ଅହଙ୍କାର ନ୍ୟାୟ ପାଇଁ କୁନି ଝିଅଟି କେନ୍ଦ୍ରାପଡ଼ା ଏଡିଏମ୍ଙ୍କ ଗୋଡ଼ ଧରି କାକୁତି ମିନତି ହେଉଥିଲେ ମଧ୍ୟ ପ୍ରତିଶ୍ରୁତି ତ ଦୂରର କଥା କୁନି ଝିଅଟିକୁ ଉଠାଇବାକୁ ଉଚିତ ମଣିଲେନି ବାବୁ ନୟାଗଡ଼ ପରେ ଅନୁଗୁଳ ପୁଣି ଜଣେ ଶିଶୁ ନିଖୋଜ ଅଭିଯୋଗ ଶୋଇଥିବା ବେଳେ ବିଳମ୍ବିତ ରାତିରେ ମା ବାପାଙ୍କ ପାଖରୁ 20 ଦିନର ଶିଶୁ ପୁତ୍ର କିଏ ନେଇ ଯାଇଥିବା ଅଭିଯୋଗ ହୋଇଛି ଅନୁଗୁଳ ଜିଲ୍ଲା ପାଲ ଲହଡ଼ା ଥାନା ଅନ୍ତର୍ଗତ ରଞ୍ଜନା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୁଃଖଦ ଘଟଣା ରଞ୍ଜନା ଗାଁର ସୁମି ମୁଣ୍ଡା ଏବଂ ସ୍ୱାମୀ ସୁଶୀଲ ମୁଣ୍ଡା ଶୋଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଙ୍କର 20 ଦିନର ଶିଶୁ ପୁତ୍ରକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି ବହୁ ଖୋଜାଖୋଜି ପରେ ନ ପାଇବାରୁ ପାଲଲହଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ନିଖୋଜ ଶିଶୁର ବାପା ମା 20 ଦିନର ଶିଶୁଟି ଏବେ କେଉଁ ଅବସ୍ଥାରେ ରହିଛି ତାକୁ ନେଇ ଚିନ୍ତାରେ ପୁରା ପରିବାର ଅନ୍ୟପଟେ ଘଟଣା ପୋଲିସ ଘଟଣାର ଛାନବିନ ଆରମ୍ଭ କରିଥିବା ସୂଚନା ମିଳିଛି କାହିଁକିନା ଶୋଇଲା ବେଳେ ସବୁ ଶୋଇ ପଡ଼ିଥିଲୁ ହେଲେ କିଏ ଢୁକିଥିଲା ଆମ ଘରକୁ ଆମେ କିଛି ଜାଣିନୁ ରୁ ସକାଳେ ଛୁଆଟାକୁ ଯେମିତି ନେଇଗଲେ ରୁ ଆମେ ସକାଳେ ଉଠିକି ଆମ ଛୁଆ କେତେ ଦିନ ଛୁଆଟା ଏଇଟା 12 ଦିନ ଛୁଆଟା ଖୋଜିଲୁ ଯେ ପାଇଲୁନି ଆଉ ସେଥିପାଇଁ ଆମେ ଥାନାକୁ ଆସିଛୁ ମୋ ଭଉଣୀର ଛୁଆ ହଜିଯାଇଛି ଏଥିପାଇଁ ଆସିଛୁ ଆଉ ଆମକୁ ଆମକୁ ଫୋନ୍ କରିଥିଲେ 5 ବେଳକୁ ଫୋନ୍ କରିଥିଲେ ତାକୁ ଆଡ଼ୁ ଆମେ ଖୋଜି ଆସିଛୁ ଆଉ ସେପଟେ ବାଲେଶ୍ୱରରେ ମଧ୍ୟ ବଢ଼ି ଚାଲିଛି ନାବାଳିକା ନିଖୋଜ ଘଟଣା ବାଲିଆପାଳ ନିଖୋଜ ନାବାଳିକାର ମୃତଦେହ ମିଳିବା ଘଟଣା ଥମି ନଥିବା ବେଳେ ଏବେ ନୀଳଗିରିରୁ ପୁଣି ଏକ ନାବାଳିକା ନିଖୋଜ ଘଟଣା ସାମ୍ନାକୁ ଆସିଛି ନାବାଳିକା ନିଖୋଜ ହେବାର 15 ଦିନ ବିତିଯାଇଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରିନାହିଁ ନୀଳଗିରି ଥାନା ବେଗୁନିଆ ଅଞ୍ଚଳର ଜଣେ ନାବାଳିକା ଗତ 18 ତାରିଖ ରାତିରୁ ନିଖୋଜ ଅଛନ୍ତି ପରିବାର ଲୋକେ ଏନେଇ ନୀଳଗିରି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଏପରିକି ସୋମନାଥପୁର ଅଞ୍ଚଳର କିଛି ଯୁବକ ଝିଅକୁ ଅପହରଣ କରିନେଇଥିବା ପରିବାର ଲୋକେ ଖବର ପାଇଥିଲେ ତେବେ ଆଜି ସୁଦ୍ଧା ଝିଅର କୌଣସି ସନ୍ଧାନ ମିଳିପାରିନାହିଁ ସେପଟେ ନୀଳଗିରି ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଚାଲିଥିବା କହିଛନ୍ତି ନୀଳଗିରି ଆଇଆଇସି ଅଠର ତାରିଖ ରାତି 2:30 ଆମେ ଉଠିଲେ ଯେତେବେଳେ ବାହାରକୁ ସେତେବେଳେ ଜାଣିଲେ ଯେ ଝିଅ ନାହିଁ ଘର ଆମେ ସେଇଠୁ ଖୋଜାଖୋଜି ଆରମ୍ଭ କଲେ 2 ଦିନ ପର୍ଯ୍ୟନ୍ତ କିଛି ଖବର ପାଇଲେ ନାହିଁ 2 ଦିନ ପରେ ଖବର ପାଇଲେ ସେ ଆମ ଗାଁର ଜଣେ ଯେଉଁ ଲୋକ ବାବୁଲା ସିଂ ବୋଲି ସେ କହିଲେ ଯେ ଆମ ଘରକୁ 2 ଜଣ ପିଲା ଆସିଥିଲେ ତାଙ୍କ ଶଳାନେଖା ହୁଅନ୍ତି ଆଉ ସେଇ ପିଲା ସାଥିରେ ଏ ଛୁଆ କାଳେ କଥାବାର୍ତ୍ତା କରେ ବୋଲି ସେ କହିଲେ କହିଲାରୁ ଆମେ ସେଇଠୁ ତାଙ୍କ ଘରକୁ ଗଲେ ତାଙ୍କ ଘରକୁ ମୁଁ 4 ଥର ଗନି ମୁଁ କହିଲି ମୋର ସେ କ୍ୟାସ୍ କ୍ୟାସ୍ର ଦରକାର ନାହିଁ ତୁମେ ଆଣିକି ହେଉଛୁ ଶୀଘ୍ର ମୋ ଝିଅଟାକୁ ପହଞ୍ଚାଇ ଦିଅ ମୁଁ ମୋ ଝିଅକୁ ନେଇଯିବି
किंतु आज की 25-26 दिन होगा से किसी खबर टबर दौना पुलिस जदि आनी बापा को बापा धर कौ मुझे जाने बोली पुलिस पुलिस कहते बापा कि जाने कह कहीकि छाड़ दे प्रेमजनित घटना होने भी जड़े जाणी था हूँ पूरा नागुच मत किडनापिंग केस आम आयु होती सस्मिता मैडम दि जाइए से दिन बापा जो अभियोग करूँ एवं सी झीर जो पुअर बापा को थाना पहुँचल से भितर बसिक आलोचना करा कॉल डिटेल्स में दि जाइए खबर निश्चित पाइले आम निश्चित नाबालिग उधार कर पहुँचे देव किंतु एपर्तंत खबरटा पाने तदंत चली तार कौन सी जगार आम टे सुरका पाइला कौन छाड़ा कि आँचे सेपटे मयूरभंज जिला बादाम पहाड़ थाना तुंटी पाणी गाँ निकटस्थ जंगल रास्ता कड़ जड़े निखोज नाबालक मृतदेह उद्धार कर मृत नाबालक बासा घुटु गाँवर दशरथ हेम्रम बोली जमापड़ तेरे नाबालक जनक तीन दिन धरी निखोज थिबा जमापड़ रास्ता कड़े जड़े नाबालक मृतदेह पड़ा सूचना पाई बादाम पहाड़ पुलिस घटनास्थल में पहुंची यह एक हत्याकांड सन्देह कर साइंटिफिक टीम को सूचना देते सेपटे पुलिस घटनार तदंत आरंभ कर मंत्रिमंडल अरुण साहू को हटाइबा दाबी जोर धरला अरुण साहू को मंत्रिमंडल हटा नगले न्याय मिलना कहते बीजेपी राज्य सभापति समीर महांती आ सरकार विरोध में समीर आनी सांघातिक आरोप समीर कहते अरुण को घंट घोड़ाऊ सरकार आ सरकार को घंट घोड़ाऊ कांग्रेस सेपटे परिप्रसंगे अरुण को मंत्रिमंडल बहिष्कार नक न्याय मिलना कहते वरिष्ठ कांग्रेस विधायक संतोष सिंह मंत्री अरुण साहू को मंत्रिमंडल बहिष्कार कर अरुण साहू मंत्रिमंडल रहिले परी को न्याय मिलबो नै अरुण को सरकार घंट घोड़ा सरकार को कांग्रेस घंट घोड़ा एमती कही आज सरकार को ऊपर बर्षे बीजेपी राज्य सभापति समीर महांती संबलपुर गस्तरे समीर कहते राज्य सरकार को अपारगता पर आज 5000 मा कोण शून्य हो परी अपहरण और हत्याकांड प्रसंगे राज्य सरकार विधानसभा उत्तर न रखि पलायनपंथी साजिले परिवार को न्याय देवा प्रथम घटनार सीबीआई तदंत मंत्रिमंडल मंत्री अरुण साहू को बरखास्त कर आवश्यक रही परी को न्याय न मिलवा जाए बीजेपी राज्यव्यापी जनजागरण कर समय सेपटे परी को न्याय दाबी से नयगढ़ जिला बीजेपी पक्ष चली धारणा आज पहुंची दशम दिन में मंत्री अरुण साहू को मंत्रिमंडल बहिष्कार करा नचिबा जाए आंदोलन जारी रही बीजेपी चेतावनी दी भारतीय जनता पार्टी जो जोड़ी दावी कर मंत्री बहिष्कार सीबीआई तदंत सरकार सीबीआई तदंत कहीं डरुं कौन पर डरुं जो भाई भाव में एसआईटी गठन होला जहाँ को कांग्रेस समर्थन कले से एसआईटी अवस्था तो कौन क्या घंट घोड़ अपराधी को घंट घोड़ मंत्री मंत्री की घंट घोड़ सरकार एवं एसआईटी एवं सरकार को घंट घोड़ कांग्रेस 10 किलोमीटर सर्वनिम्न आम चलू जो थे परी न्याय लड़ई लड़ुचु आम जनसमर्थन लड़ुचु आए लड़े समस्ते सामिल हवा को आम आह्वान दौ ये जो पदयात्रा ये 20 तारीख दिन आरंभ हम डिसेंबर 20 रे एवं डिसेंबर 24 रे ये सर 5 दिन व्यापी 20, 21, 22, 23, 24 ये जो पदयात्रा चलो सेपटे परी अपहरण और हत्याकांड प्रसंगे मंत्री अरुण साहू को इस्तफा दाबी से कांग्रेस पक्ष बाहर करी रथ नयगढ़ गाँ गाँ बुरी लोक सचेतन करने रथ बुलुवा कथा कही नयगढ़ जिला कांग्रेस सेपटे सरकार पक्ष गठन कर एसआईटी कोर्ट मनिटेज नुहे कही सरकार बर्षि कांग्रेस विधायक संतोष सिंह सालुजा सालुजा कहते मंत्रिमंडल अरुण साहू थी जाए तदंतर स्वच्छता आम चाहू कांग्रेस वाले चाहू
କି ପରି ଯେ ହତ୍ୟା କରିଛି ବା ପରି ପଛରେ କଣ ରହସ୍ୟ ଅଛି ସେଟା ଲୋକଲୋଚନକେ ଆସୁ ଏବଂ ପରିର ବିରୁଦ୍ଧରେ ବା ପରିର ହତ୍ୟାରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳୁ ଏବଂ ନୈତିକତା ଦୃଷ୍ଟିରୁ ମାନ୍ୟବର ମନ୍ତ୍ରୀ ତତ୍କାଳ ଇମିଡିଏଟଲି ଇସ୍ତଫା ଦିଅନ୍ତୁ। ରାଜ୍ୟ ସରକାରଙ୍କ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତ୍ରୀମଣ୍ଡଳରୁ ବହିଷ୍କାର ଦାବି କରି ରାଜ୍ୟବ୍ୟାପୀ ପ୍ରକାଶ ପାଇଛି ପ୍ରତିକ୍ରିୟା। ମନ୍ତ୍ରୀ ଅରୁଣ ସାହୁଙ୍କ ଭାଇରାଲ ଅଭିଯୋଗକୁ ନେଇ ଏବେ ଅରୁଣ କାଳେ ଉଠିଛି ଆଉ ଏପରି ସ୍ଥିତିରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଏହା ଉପରେ ରହିଛି ସମସ୍ତଙ୍କର ନଜର। ସମ୍ବଲପୁର ମଳୟ ହୋଇ ଗୁଣୁପୁର ଅଜିତ ମହାନ୍ତିଙ୍କ ସହ ଭୁବନେଶ୍ୱର ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ। କେବେ ଖୋଲିବ ରାଜ୍ୟର ଅନ୍ୟ ମନ୍ଦିର? ପୁରୀ ଶ୍ରୀମନ୍ଦିର ଖୋଲାଯିବା ନେଇ ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟର ଅନ୍ୟ ମନ୍ଦିର କେବେ ଖୋଲିବ ସେ ନେଇ ସୃଷ୍ଟି ହୋଇଛି ବିବାଦ। ସମସ୍ତ କୋଭିଡ୍ କଟକଣା ସହ ଶ୍ରୀମନ୍ଦିର ଖୋଲିବାକୁ ଛତିଶା ନିଯୋଗ ସରକାରଙ୍କୁ ପ୍ରସ୍ତାବ ଦେଇଥିବା ବେଳେ ଅନ୍ୟ ମନ୍ଦିର କାହିଁକି ଖୋଲାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଭକ୍ତ ଓ ସେବାୟତ। ସେପଟେ 10ଟି ବିନ୍ଦୁରେ ନେଇ ମୋଡାଲିଟି ଫିକ୍ସ କରି ସରକାରଙ୍କୁ ପ୍ରଦାନ କରିବା ସହ ମନ୍ଦିର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତରେ ବୋଲି କହିଛି ଦେବାତର କମିଶନ। କେବେ ଖୋଲିବ ଲିଙ୍ଗରାଜ ମନ୍ଦିର? କାହିଁକି ଖୋଲାଯାଉନି କଟକ ଚଣ୍ଡୀ ଏବଂ ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର? ରାଜ୍ୟର ଅନ୍ୟ ମନ୍ଦିର ଖୋଲିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ ସରକାର? ଆସନ୍ତା 23 ତାରିଖରୁ ପୁରୀ ଶ୍ରୀମନ୍ଦିର ଖୋଲାଯିବା ନେଇ ରାଜ୍ୟ ସରକାରଙ୍କୁ ଛତିଶା ନିଯୋଗର ସୁପାରିଶ ପରେ ରାଜ୍ୟର ଅନ୍ୟ ମନ୍ଦିର ଖୋଲା ନଯିବା ନେଇ ଆରମ୍ଭ ହୋଇଛି ବିବାଦ। କରୋନା କଟକଣା ପାଇଁ 9 ମାସ ହେଲା ପ୍ରସିଦ୍ଧ ଦେବୀପୀଠଗୁଡ଼ିକ ସହ ରାଜ୍ୟର ସବୁ ମନ୍ଦିର ବନ୍ଦ ରହିଛି। ଏସବୁ ମନ୍ଦିର ଖୋଲିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଆଶା ଆଶଙ୍କାରେ ମନ୍ଦିର ପୂଜକ ଓ ଭକ୍ତଗଣ। ସେପଟେ ଲିଙ୍ଗରାଜ ମନ୍ଦିର ସହ ରାଜ୍ୟର ସମସ୍ତ ମସଜିଦ୍ ଓ ଚର୍ଚ୍ଚ ଖୋଲିବା ପାଇଁ ଆଜି ଲିଙ୍ଗରାଜ ମନ୍ଦିର ଆଗରେ ଧାରଣା ଦେଇଛନ୍ତି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। ତେବେ ସମସ୍ତ କୋଭିଡ୍ କଟକଣାକୁ ମାନି ମନ୍ଦିର ଖୋଲିବାକୁ ନିବେଦନ କରିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ। ଏହା ଦେଇ ଯେନ୍ତା ବନ୍ଦ ଅଛେ କୋଭିଡ୍ର କିଛି ଦେଖା ନାଇଁ ଯିବାର ହେତେ ଦେଖା ନାଇଁ ଦେବାର ହେଲେ ମନ୍ଦିର ବନ୍ଦ ଅଛେ ଲୋକମାନେ ଦୁଃଖ କାଣା ହେବେ କି ମାନେ କାନ୍ଦି କରି ଲୋକ ଯାଉଛନ୍ କି ମାଆକେ ଆମେ ଦର୍ଶନ କରି ନେବା ଟିକେ ବୋଲିକିନା ଦୁଃଖ କରି ଯାଉଛନ୍ ସେମାନେ। ଆଉ ଆମର ପୂଜାରୀମାନେ ବି ବାହାରୁଛି ଏନ୍ତା ପୂଜା କବାଲେ କହିଲେ ସାର୍ ପୂଜା କରିଦେଉନୁ ସେଥି ଆମେ ଯାହା ଯାହା ମିଳୁଛେ ସେଥି ଆମେ ଚଲୁଛୁ ଆମକୁ ହେଲେ ବହୁତ ପୂଜା ଆମକୁ ବହୁତ କଷ୍ଟ ହେଉଛେ ମନ୍ଦିରଟା ଖୋଲିଲେ ଭଲ ହେତା। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଯଦି ଆଖି ଆଗରେ ରଖି ଖୋଲାଯାଉଛି ତାହେଲେ ଏଇ ଯେଉଁ ଆଉ ଯେଉଁ ମନ୍ଦିର ମସଜିଦ ଗିର୍ଜା ଏଗୁଡ଼ା ଯାହା ଯାହା ଅଛି ତାକୁ ମଧ୍ୟ ପର୍ଯ୍ୟାୟକ୍ରମେ କରନ୍ତୁନି ଏକାଥରେ ଖୋଲିବା ପାଇଁ ଯୋଜନା କରନ୍ତୁ ଆଉ ଯାହା ଯାହା ତାଙ୍କ ନିୟମ କରୁଛନ୍ତି ସେ ନିୟମ ବି ପାଳନ କରନ୍ତୁ ଯେମିତି ମନ୍ଦିରର ଲୋକମାନେ ଭକ୍ତମାନେ ସୁରୁଖୁରୁରେ ମନ୍ଦିର ଭିତରକୁ ଯାଇପାରିବେ ଏବଂ ଭଗବାନଙ୍କର ଆଶୀର୍ବାଦ ନେଇପାରିବେ। ଯେତେବେଳେ ଅନ୍ୟ ସବୁ ସ୍ଥାନରେ ମନ୍ଦିର ମସଜିଦ ଗୁରୁଦ୍ୱାର ସବୁ ଖୋଲିଗଲାଣି ଏଠି ଯେ କାହିଁକି ଖୋଲାଯାଉନି ତା ଆମକୁ ଆଶ୍ଚର୍ଯ୍ୟ କରିଛି। ମନ୍ଦିର ବନ୍ଦ ହେଲା ଫଳରେ ସେବାୟତମାନଙ୍କ କଥାବାର୍ତ୍ତା ସେମାନେ କହୁଥିଲେ ତାଙ୍କ ଦାବି ମଧ୍ୟ ଆମେ ବହୁତ ଆଗରୁ ଉଠାଇ ସାରିଛୁ। ତାଙ୍କୁ ଆର୍ଥିକ ସାହାଯ୍ୟ ଦେବା କଥା କୁହନ୍ତୁ, ତାଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଗ କରିବା କଥା କୁହନ୍ତୁ, ସେମାନେ ଆଫେକ୍ଟେଡ୍ ହୋଇଛନ୍ତି। ମନ୍ଦିର ଖୋଲିବା ଉପରେ ଶୁଣାଣି କରି ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଦେବୋତ୍ତର ବିଭାଗ ଅଧୀନରେ ଥିବା 18,000 ମନ୍ଦିର ଖୋଲିବା ନେଇ ନୋଡାଲିଟି ଫିକ୍ସିଂ କରି ସରକାରଙ୍କୁ ପ୍ରଦାନ କରିଛନ୍ତି ଦେବୋତ୍ତର କମିଶନ, ଯେଉଁଥିରେ ଏକକାଳୀନ ମନ୍ଦିର ପ୍ରବେଶ ନିଷେଧ, ସାମାଜିକ ଦୂରତା, ସାନିଟାଇଜ୍ କରିବା ସହ ମନ୍ଦିର ମଧ୍ୟରେ ହେଉଥିବା ବଡ଼ ପୂଜା କରାଯାଇପାରିବ ନାହିଁ ଭଳି 10ଟି ବିନ୍ଦୁରେ କଟକଣା ଜାରି ରଖିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ମନ୍ଦିର ଖୋଲାଯିବ କି ନାହିଁ ସେ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି କହିଛି ଦେବୋତ୍ତର କମିଶନ। ସେପଟେ ମନ୍ଦିର ଖୋଲାଯିବା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବାକି ଇଏ ଯେଉଁ ମାସ୍କ ବ୍ୟବହାର ମନ୍ଦିରକୁ ବିଭିନ୍ନ ସମୟରେ ଶୋଧ କରିକିରି ଟ୍ରଷ୍ଟମାନଙ୍କୁ ନିର୍ଦ୍ଦେଶ ଦିଆହେବ, ସେମାନେ କରିବେ। ସ୍ପେସିଫିକ୍ ପର୍ବ ଯେଉଁ ପୂଜା ଗୁଡ଼ା ହୁଏ, ଯେଉଁଠି କଂଗ୍ରିଗେସନ୍ର ଚାନ୍ସ ଅଛି ସେସବୁ ପୂଜା ଗୁଡ଼ା ବର୍ତ୍ତମାନ ପାଇଁ ନକରିବା, ଆଲାଉ ନକରିବା, ଏମିତି କେତେଗୁଡ଼େ ପଏଣ୍ଟରେ ଦିଆହେଇଥିଲା। ମନ୍ଦିର ସେମିତି ଛୋଟ ଛୋଟ ମନ୍ଦିର ତ ସେମିତି ରେଷ୍ଟ୍ରିକ୍ସନ୍ ପ୍ରାୟ ନାହିଁ, ତଥାପି ଆଟ୍ ଏ ଟାଇମ୍ 5 ଜଣ ମିନିମମ୍ 5 ଜଣରୁ ଅଧିକା ଯିବେନି। ସେ ଗେଟ୍ରେ କଣ୍ଟ୍ରୋଲ୍ ହେବ, ଗୋଟିଏ ଏଣ୍ଟ୍ରି ପଏଣ୍ଟ ରହିବ, ଆଉ ଗୋଟେ ଏକ୍ଜିଟ୍ ପଏଣ୍ଟ ରହିବ, ଯେଉଁଥିରେ କି ଶୃଙ୍ଖଳିତ ଭାବେ ଲୋକ ଯାଇପାରିବେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି। ଯଦି ଜଗନ୍ନାଥ ମନ୍ଦିର ଖୋଲିବ, କାହିଁକି ଖୋଲିବନି ଲିଙ୍ଗରାଜ ମନ୍ଦିର, କେଦାର ଗୌରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ସବୁ କାହିଁ ନ ଖୋଲିବ? ଗାଁ ଗହଳିରେ ଯେତେ ମନ୍ଦିର ଅଛି,
तुरंत खोलिबा दरकार जगन्नाथ मंदिर जो दिन खोल लिंगराज मंदिर से ही दिन खोलु कोविड 19 रो रेगुलेशंस को मानिक मु भावुची आमर जे भक्त अच्छा आमर ओडिशार लोक मैंने अच्छा से माने बहुत धार्मिक यहाँ मुझे भावुँ भल लगुना सब मंदिर बंद रही कोविड 19 रेगुलेशन को मानिक समस्ते जातु और सब मंदिर खोल कथा वृद्ध और शिशु को बारण सह विभिन्न कटकणे पूरी मंदिर खोलाजा नहीं निष्पत्ति श्रृंखलित भक्त दर्शन पर प्रस्तुति आरंभ तबे अन्य मंदिर खोलाजा नहीं सरकार केबे विधिवत पदक्षेप ने समस्त नजर ब्यूरो इनपुट सह भुवनेश्वर रोशन रथ कविता स्वाई और संतोष जेना रिपोर्ट अर्गस न्यूज विद्युत तार साजिछि काल तार बिछाई अबाधे चली वन्य प्राणी शिकार ब्रह्मगिरी रेंजर काशी झरिया जंगल एवं शिकारी चरा भूई पलटि माफिया माने बेधड़क भाव शिकार करपटे विद्युत तार संस्पर्श आसी केवल पशु नुहे मनुष्य जीवन माफिया कब्जा ब्रह्मगिरी रेंजर काशी झरिया जंगल अबाधरे चली बारहा शिकार विद्युतार बिछाई होउछि शिकार पूरी जिला ब्रह्मगिरी ब्लक अंतर्गत काशीझरिया जंगल एवं माफिया कब्जे वन्यजंतु शिकार पर विद्युतार बिछाऊ माफिया बारहा हरण ठू आरंभ कर पक्षी शिकार करफिया एपरिकी अनेक समय मनीष जीवन नेद्युतार एने बारंबार वन विभाग निकट में अभियोग सुफल मिलनी जदि गोटे पशु मरीगला एवं मनीष मरीगला से आपर प्रिंट मीडिया इलेक्ट्रोनिक्स मीडिया समस्ते पहुँचला पर्यंत कौन वन विभाग प्राय 4 घंटा 5 घंटा विलंबर जाँचुं कार्य करूँ कार्य कुआडे काम करा आम पाखे भी प्रश्नवाची तेणु बारंबार तक अभियोग दूर अफिसीयली उच्च पदस्थ अधिकारी पाखे अभियोग जारी रही है कोई भी वन विभाग मैंने जाची ना न जाची मुझे गोटे पद कह लुचुची ना गोड़ दुटा दुच्छी प्रोत्साहन कौन होना जो जाल बिछई गोटे बाहन आ बन जो आम बारहार मसटा को दरकार पड़े बाहर बिक्री करने योजना कराटा हो निराड़ सत्य जानवी मुझे निश्चिंत यार वन विभाग अवहेला जदि प्रकृत में वन विभाग अवहेला न करता ये तो सडन धर के बड़ एरिया ब्रह्मगिरी एरिया केत बड़ एरिया आराम से जो मैंने दुर्नीति अच्छा जो मैंने बारा को शिकार कराटा को बिछुचे ज्वलत उदाहरण देखिए किसी दिन तेज़ गोटे लोकटे जो बारा शिकार तार बिछा जाता गोटे निरीह जीवनटे चलीगला आम कौन कराया वन विभाग लुचुची गोटे दुटा दूसरी कौन मोर कह कि असुविधा अच्छी माफिया नजर ब्रह्मगिरी और सातपड़ा रेंज एठारे वन्यजंतु सुरक्षा पर अधिकारी नियोजित होती खर्च होटि कोटी टंका मात्र सबु नियम कानून को फोकरी उड़ाई अबाध शिकार करी आबु जाणी वन विभाग साजिश नीरव द्रष्टा जहाँकि वन विभाग और शिकारी मधु चंद्रिका को पदारे पक निश्चित भाव में वन विभाग कर्मचारी मैंने जी पेट्रोलींग करते कौन हो बन्या संरक्षण का लोलुप दृष्टि रखिंट ये मतलब लगुच गोटे ब्रह्मगिरी गोटे असामाजिक तत्व आ वन विभाग गोटे मिलित गोटे नेक्सस चली जोटा कि मंस आ पैसापाई का बारह मंसटा टी आप जानते रेयर है बहुत लोगों डिमांड भी था बड़ बड़ लोकर तथा गोटे नेक्सस चली ब्रह्मगिरी किसी माफिया भी अच्छा जोटा कि ब्रह्म वन विभाग कर्मचारी मैंने सामिल होकर यह कांड कर नहीं आम एक्चुअली गोटे न्यूज पाइलु जे गोटे इनसीडेंट होटे आम सोडमरा कूलपुर पाखे गोटे लोक किए इलेक्ट्रिक्यूटेड होती जा स्पट देख लु जहाँ गोटे जीआई तर पेड़ी फिल्ड में बुलाई मैंने से आपर बारहा हंटिंग बुलाई बोधे आम जहाँ गैदरी जहाँ नलेज नलु कि आम प्रेजेट एट दैट प्लेस आम देखिपालूनि कौट इलेक्ट्रिकल कनेक्शन अच्छी जीआई तार सहित स्टिल देन आम स्पेकुलेटेड गोटे एफआईआर लॉन्च करछु मे बी इलेक्ट्रिक्यूटेड होती पारे वन विभाग और माफिया मिलीभगत चली वन्यजंतु शिकार आकारण से जाऊँगी वन्यप्राणी जीवन एभली शिकार जारी रही वन्यप्राणी विलुप्त होबार आशंका देखाई ब्यूरो रिपोर्ट अर्गस न्यूज सबू जानी चुप बसी ब्रह्मगिरी रेंज विभाग तेबे ए घटना पर कहीं नीरव दस्ता जिला वन विभाग अधिकारी ब्रह्मगिरी कालुचरण साहू अर्गस न्यूज भिजिलेंस जलरे सुंदरगढ़ जनस्वास्थ्य विभाग सहकारी जंत्री तेरे आय बहिर्भूत संपत्ति ठूल अभियोग भिजिलेंस चढ़ाऊ कर सुंदरगढ़ एडीबी कॉलोनी स्थित बासभवन रेड कर पूर्व व्यापक अर्थ हेरफेर अभियोग रिलायंस डीएसपी सूचना
ତେବେ ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ଜଳରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ରେଡ୍। ପୂର୍ବରୁ ଥିଲା ବ୍ୟାପକ ଅର୍ଥ ହେରଫେର ଅଭିଯୋଗ, ଏ ନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସାଗର ପଟ୍ଟନାୟକ, ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସାଗର, ଯାହା ସୂଚନା ଆସି ପହଞ୍ଚିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ, ତେବେ ଅଧିକା ଅପଡେଟ୍ କ'ଣ ଆସୁଛି? ଚାରିଟାରୁ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି। ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ଯିଏ ସହକାରୀ ଯନ୍ତ୍ରୀ ରହିଛନ୍ତି ନାରାୟଣ ପ୍ରଧାନ, ତାଙ୍କ ଘରେ ଆଜି ଭୋଳୁ ଭୋର 4 ଯାହା ରେଡ୍ ଆରମ୍ଭ ହୋଇଛି, ଏବଂ ଭିଜିଲାନ୍ସ ପାଖରେ ପୂର୍ବରୁ ତଥ୍ୟ ରହିଥିଲା ଯେ ତାଙ୍କ ପାଖରେ ବ୍ୟାପକ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ସୁନ୍ଦରଗଡ଼ର ତାଙ୍କର ବାସଭବନ ସମେତ ଅନ୍ୟ 6 ସ୍ଥାନରେ ଭିଜିଲାନ୍ସ ଆଜି ତଦନ୍ତ ଆରମ୍ଭ କରିଛି। ତାଙ୍କର ଦେବଗଡ଼ ସ୍ଥିତ ତାଙ୍କର ପୈତୃକ ଘର କୁହନ୍ତୁ ବା ଦେବଗଡ଼ରେ ତାଙ୍କର ଭାଇଙ୍କ ଘରେ ମଧ୍ୟ, ଏବଂ ତାଙ୍କର ଶ୍ୱଶୁର ଘରେ ଏବଂ ସମ୍ବଲପୁରରେ ତାଙ୍କର ଏକ ଫାର୍ମ ହାଉସ୍ ମଧ୍ୟ ରହିଛି, ସେଠି ମଧ୍ୟ ଚଢ଼ଉ ଆରମ୍ଭ କରିଛି। ଏବଂ ଯାହା ବ୍ୟାପକ ତାଙ୍କର ଯୋଉ ସମ୍ପତ୍ତି ରହିଛି ସେ ନେଇ ବର୍ତ୍ତମାନ ଆକଳନ କରାଯାଉଛି। ଭିଜିଲାନ୍ସର ସମୁଦାୟ 6 ଟିମ୍ ରହିଛି, ଏଥିରେ 40 ସଦସ୍ୟ ରହିଛନ୍ତି, ଭିଜିଲାନ୍ସର ଅଫିସର ରହିଛନ୍ତି, ସେମାନେ ମିଳିତ ଭାବରେ ଚଢ଼ଉ କରି ବିଭିନ୍ନ ସ୍ଥାନରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସାଗର, ଭିଜିଲାନ୍ସ କେଉଁ ସୂତ୍ରରୁ ଖବର ପାଇ ଏହି ରେଡ୍ କରିଛି, ଏବଂ ଯାହା ଜନସ୍ୱାସ୍ଥ୍ୟ ବିଭାଗର ଯିଏ ସରକାରୀ ଯନ୍ତ୍ରୀ ରହିଛନ୍ତି, ପୂର୍ବରୁ ତାଙ୍କ ନାଁରେ କୌଣସି ଏଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା କି, ଟଙ୍କା ହେରଫେରର ଘଟଣା କିଛି ସାମ୍ନାକୁ ଆସିଥିଲା କି? ସାଗର, ଦେଖନ୍ତୁ, ଯାହା ସୂଚନା ମିଳିପାରୁଛି ଯେ ସୁନ୍ଦରଗଡ଼ର ଜନସ୍ୱାସ୍ଥ୍ୟ ବିଭାଗରେ ସେ ଦୀର୍ଘ 15-20 ଧରି ସେ ସୁନ୍ଦରଗଡ଼ରେ ହିଁ ରହି ଆସୁଥିଲେ। ବ୍ୟାପକ ଯାହା ନିୟମାବଳୀ ରହିଛି ଯେ ଜଣେ ଗୋଟିଏ ସ୍ଥାନରେ 5 ଅଧିକ ସମୟ ରହିପାରିବା କଥା ନୁହଁ, ତାକୁ ସେ କୌଣସି ଉପାୟରେ ସେଇ ନିୟମକୁ ଫାଙ୍କି ମାରି ଦୀର୍ଘ ବର୍ଷ ଧରି ରହି ଆସୁଥିଲେ। ତେଣୁ ତାଙ୍କ ନାଁରେ ବ୍ୟାପକ ଅଭିଯୋଗ ରହିଥିଲା ଯେ ବ୍ୟାପକ ଅର୍ଥ ସେ ସରକାରୀ ଅର୍ଥକୁ ସେ ଚଳୁ କରିଛନ୍ତି। ତେଣୁ ଆଜି ଭିଜିଲାନ୍ସ ବିଭିନ୍ନ ସୂତ୍ରରୁ ଖବର ପାଇ ଆଜି ଭିଜିଲାନ୍ସ ଚଢ଼ଉ କରିଛି। ନିଶ୍ଚିତ ଭାବେ ଭିଜିଲାନ୍ସ ଜଳରେ ସୁନ୍ଦରଗଡ଼ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରିଛି। ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ରେଡ୍ କରିଛି, ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି। ତେବେ ଧନ୍ୟବାଦ ସାଗର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ସରକାରଙ୍କ ଘୋଷଣା ଧୂଆଁ ବାଣ ସଦୃଶ, ଯୋଜନା ପାଇବାରୁ ବଞ୍ଚିତ ରାଜ୍ୟର ଅଧିକାଂଶ ଯୋଗ୍ୟ ହିତାଧିକାରୀ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ପହଞ୍ଚି ପାରୁନି କୌଣସି ଯୋଜନା, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ବରହାଇ ପାଟଣା ଗ୍ରାମର ହାଡ଼ିବନ୍ଧୁ ସାହୁ, ହାଡ଼ିବନ୍ଧୁଙ୍କ ଘର ମହାବାତ୍ୟା ଫନିରେ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ଫନିକୁ ବିତିଗଲାଣି 1.5 ହେଲେ, ଆଜି ଯାଏଁ କିନ୍ତୁ ତାଙ୍କୁ ମିଳିପାରିଲା ନାହିଁ ଆବାସ ଯୋଜନାରେ ଘର ଖଣ୍ଡିଏ। ହାଡ଼ିବନ୍ଧୁ ଜଣେ ଗରିବ ଦିନମଜୁରିଆ ହୋଇଥିବା ବେଳେ ପରଘରେ ମୂଲ ଲାଗିଲେ ଘର ଚଳେ। ଫନି ପରେ ହୁଡ଼ହୁଡ଼ ବୁଲବୁଲ ପରି ବାତ୍ୟା ଯାଇଥିଲେ ମଧ୍ୟ ଏ ଯାଏଁ ତାଙ୍କୁ ମିଳିପାରୁନି ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ। ଆମର ଅସୁବିଧା ଅଛି, ଆମର ଘର ଭାଙ୍ଗି ଯାଇଛି ଫନି ବାତ୍ୟାରେ, ଇନ୍ଦିରାବାସ ମିଳୁନି, ସରପଞ୍ଚ କତିକି 10 ଦୌଡ଼ି ଦୌଡ଼ି କିଛି ନିରାଶ ହୋଇ ରହିଲୁଣି, ବ୍ଲକ ବି ଯାଇଥିଲୁ କିଛି ହେଉନି, ଆଉ କ'ଣ କରିବୁ? ଚାଷୀ ମୂଲିଆ ଲୋକ, ମୂଲ ନାଗିଲେ ଖାଇବୁ, 8-9 କୁଟୁମ୍ବ ପୋଷିବୁ ନା ଆପଣଙ୍କ ସକାଶେ ସରକାରଙ୍କ କତିକି ଦୌଡ଼ିବୁ? ବହୁତ ଖୁସି ଆମେ ଜରିଖଣ୍ଡେ ଦେଲେ, ଜରିଖଣ୍ଡିକ ପଡ଼ିଛି, କିଛି ସହାୟତା ପାଇନୁ, ସରକାର କିଛି ପାଇନୁ, କିଛି ନାହିଁ, ଘରଦ୍ୱାର ନାହିଁ, ଗଛ ବଳ ବଳିଛି, ଆଉ କ'ଣ କ'ଣ କହିବେ? ଲୋକ ଆସନ୍ତି ଏମିତି ଦେଖି ଦେଖିକି ନିଅନ୍ତି, ସମିସ୍ତିକି ମିଳେ ମୋତେ ମିଳେନି। ଆଉ ଅପରପକ୍ଷେ ସରକାର ତଥା ଖୁଦ୍ ମନ୍ତ୍ରୀ ଏହି 4 ମଧ୍ୟରେ ଆବାସ ଯୋଜନାରେ ଲକ୍ଷାଧିକ ଘର ନିର୍ମାଣ କରିବାର କଥା କହୁଥିବା ବେଳେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଚଳିତ ବର୍ଷ କୌଣସି ଗୃହ ଆସିନଥିବା ସୂଚନା ଦେଇଛନ୍ତି। ସେପଟେ ନିରୀହ ଗରିବ ହିତାଧିକାରୀମାନେ ଏହି ଯୋଜନା ଆଶାରେ ପ୍ରଶାସନଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଆମେ ଦେଖିଯାଉଛୁ ଦୁଃଖ କଷ୍ଟ ରହୁଛନ୍ତି, ଇଏ ସରକାର ସହାୟତା କିଛି ମିଳୁନି, ଇଏ ଯେଉଁଠି ଦୌଡ଼ା ଦୌଡ଼ି ଗଲେ ପଚାରିଲେ ବି ଏମାନେ କିଛି ପାଉନାହାନ୍ତି,
ଇଏ ମାନେ ଠିକ୍ରେ ରହୁନାହାନ୍ତି, ସମସ୍ତଙ୍କ ଘର ମାନେ ଇଏ ବର୍ଷା ହେଲେ ଘର ରହିପାରୁନାହାନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ ତାଙ୍କୁ ସହାୟତା ମିଳୁ, ଯେମିତି ଇଏ ଭଲରେ ରହନ୍ତୁ। ତେବେ କେବେ ହାଡ଼ିବନ୍ଧକୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ମର୍ଣ୍ଣିଂ ବଜ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ୍, ନମସ୍କାର।